ମାଲକାନଗିରି ଜିଲ୍ଲା ଉପକାରାଗାରରେ କଏଦୀ ଦାନୁ ଗୋଲାରୀଙ୍କ ମୃତ୍ୟୁ ଘଟଣା ଜେଲ୍ କର୍ତ୍ତୃପକ୍ଷଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆଣିଲେ ମୃତ କଏଦୀଙ୍କ ପରିବାର ଲୋକେ। ଦାନୁକୁ ନିର୍ମମ ଭାବେ ହତ୍ୟା କରାଯାଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହା ଆତ୍ମହତ୍ୟା ନୁହେଁ, ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଜି ଦାନୁଙ୍କ ମରଶରୀରକୁ ସତ୍କାର କରିବା ପୂର୍ବରୁ ପରିବାର ଲୋକେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବିରେ ଶବ ଦାହ ନ କରି ଅଡ଼ି ବସିଥିଲେ, କିନ୍ତୁ କିଛି ଗ୍ରାମବାସୀ ଓ ସମ୍ପର୍କୀୟଙ୍କ ବୁଝାସୁଝା ପରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଦାନୁଙ୍କୁ 3 ମାସ ପୂର୍ବରୁ ମିଲିସିଆ ଭାବରେ ଗିରଫ କରାଯାଇଥିଲା। ଆମର ବାଇକ୍କୁ ଆସିକରି ନକ୍ସ ଲାଇଟ୍ର କାମ କରୁଥିଲେ ବୋଲିକି ଆମର ବାଇକ୍ ସାର୍ ବାରମ୍ବାର ମାରିଲାରୁ ସେ ଗୋରୁ ଟୁଆକା ବାନ୍ଧିକିରି ନେଲେ ସାର୍। ନେଇକିରି ତ ଜେଲ୍ ପାରବାଟ କଲେ, ଜେଲ୍ ପାରବାଟ କଲେ 3 ମାସ ସାର୍। 3 ମାସ ପରେ ଯାଇକରି ଏ ଘଟଣାଟା ଘଟିଲା ସାର୍। କେବେ ବନ୍ଧୁ ଧରି ବୁଲେ ନା, କାହାକେ ଟୋଟରି କାଟି ବୁଲେ ନା, କାହାକେ ଗୋରୁ ଟାଇ ଉଟାଇ କରି ଖେଦେ ନା, କାର ଗୋରେ ଡଙ୍ଗା ଯାଏ ନା, କାର ଗୋରେ ବୁତି ଯାଏ। ଅରିଜିନାଲ ନକ୍ସଲ ମାନଙ୍କୁ ନେଉଛନ୍ତି, ସେମାନଙ୍କୁ ଯାହା ହେଲେ ବି ଜିଅନ୍ତ ଆଣିକରି ସେମାନେ ରଖିଛନ୍ତି। ଏମାନେ ଏମିତି ହେଲେ ବି କାମ କରୁଛନ୍ତି, ସମସ୍ତେ ଆମ ସ୍ୱାଭିମାନ ଅଞ୍ଚଳରେ ତ ସବୁ କାମ କରୁଛନ୍ତି ହେଲା କି ନାହିଁ। ତେବେ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ଯିବା ମାଲକାନଗିରି, ଏବଂ ମାଲକାନଗିରିରୁ ଆମ ପ୍ରତିନିଧି ବିକ୍ରମ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, ଯେଉଁଭଳି ଭାବେ କଏଦୀଙ୍କ ମୃତ୍ୟୁକୁ ନେଇ ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି, ପ୍ରକୃତରେ ପୋଲିସ କ'ଣ ସ୍ପଷ୍ଟୀକରଣ ରଖୁଛି? ବିକ୍ରମ କହିବା, ଦାନୁଙ୍କ ମୃତ୍ୟୁ ଗୋଟେ ସାଧାରଣ ମୃତ୍ୟୁ ନଥିଲା। ସେ ତାଙ୍କୁ ଯୋଉ ଭାବରେ ତାଙ୍କର ଗଳା କଟା ଯାଇଛି, ତାଙ୍କୁ ଆତ୍ମହତ୍ୟା କରିଛି ବୋଲି ପ୍ରଶାସନ ପୋଲିସ ପ୍ରଶାସନ କହିଛି। ସବୁଠୁ ବଡ କଥା ହଉଛି ଯେ ଦାନୁ ଥିଲେ, ସେ ଜଣେ ନକ୍ସଲ ଥିଲେ ବୋଲି ତାଙ୍କ ପରିବାର ଲୋକ କହୁଛନ୍ତି, ବା ପୋଲିସ ତାଙ୍କୁ ନକ୍ସଲ ହିସାବରେ ସେଠୁ ଗିରଫ କରିଥିଲା ତାଙ୍କ ଗାଁରୁ। ତ ନକ୍ସଲ ହିସାବରେ ଗିରଫ କରିଥିଲା, ଜେଲରେ ଯାଇ ତାଙ୍କର ମୃତ୍ୟୁ ହୋଇଛି। ତ ପରିବାର ଲୋକ ସିଧାସଳଖ କହୁଛନ୍ତି ଯେ ଆମକୁ ଜୀବନ୍ତ ଲୋକ ନେଇଥିଲ, ଆମକୁ ମୃତ ଶରୀର କଣ ପାଇଁ ଫେରାଇଲ? ତ ସେଇ ଜିନିଷ ପାଇଁ ଗତକାଲି ଯେତେବେଳେ ଗାଁ ଲୋକ ପୁରା ଧାରଣାରେ ବସିଥିଲେ, ଶବକୁ ନେଇକି ଧାରଣା ବସିଥିଲେ, ଆମେ ଶବ ସତ୍କାର କରିବୁନି ଧାରଣା ବସିଥିଲେ, ଘଟଣାସ୍ଥଳରେ ଯୋଡ଼ାମ୍ବ ଓଆଇସି ସେ ଜାଗାରେ ପହଞ୍ଚନ୍ତି। ଗାଁ ଲୋକ ବୁଝାସୁଝା କରିଥିଲେ, ବୁଝାସୁଝା କଲା ପରେ ବହୁ କଷ୍ଟରେ ଦିନ 2ଟା ବେଳକୁ ତାଙ୍କର ଶବ ସତ୍କାର କରାଯାଇଥିଲା। ଆଜ୍ଞା, ତେବେ ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ସୂଚନା ପାଇଁ। ତେବେ ଯେଉଁଭଳି ଭାବେ ଆମ ମାଲକାନଗିରି ପ୍ରତିନିଧି ଯାହା କହୁଥିଲେ କି ଯେଉଁଭଳି ଭାବେ ଯେଉଁ କଏଦୀଙ୍କ ମୃତ୍ୟୁ ହୋଇଛି, ପ୍ରକୃତରେ କେଉଁ କାରଣରୁ ତାଙ୍କର ମୃତ୍ୟୁ ହେଲା, ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସର ସ୍ପଷ୍ଟୀକରଣ କ'ଣ ଆସୁଛି ତା ଉପରେ ତ ନଜର ରହିବ, କାହିଁକିନା ପରିବାର ଲୋକେ ଏପଟେ ଅଭିଯୋଗ ଆଣୁଛନ୍ତି କି ଷଡ଼ଯନ୍ତ୍ର କରି ଦାନୁଙ୍କୁ ହତ୍ୟା କରାଯାଇଛି।